ଆଜି ଗୋଟେ ବଢିଆ ମଟନ ଝୋଳଟେ କରିବା, ଦେଖିବା ୟୁଟ୍ୟୁବରେ କଣ ରେସିପି ଅଛି। କିଶୋର ଭାଇନା ମଟନର ପ୍ରକୃତ ରହସ୍ୟ। କିଶୋର ଭାଇନା ଘରେ ତିଆରି କଲେ ଲକଡାଉନରେ ମଟନ ଝୋଳ। କିଶୋର ଭାଇନା ମଟନ ଛାଡ଼ ଖାଇ ସ୍ପେଶିଆଲ। କିଶୋର ଭାଇନାର ଫେମସ ମଟନ କରି। କିଶୋର ଭାଇନା, କିଶୋର ଭାଇନା, କିଶୋର ଭାଇନା, କିଶୋର ଭାଇନା। ଭୁବନେଶ୍ୱର ଆଖପାଖରେ ଯେତିକି ଯାକ ଫୁଡ୍ ବ୍ଲଗର ଅଛନ୍ତି ସମସ୍ତେ କିଶୋର ଭାଇନାଙ୍କର ଢାବାକୁ ଯାଇକି ମଟନ ଫଟନ ଖାଇକି ପୁରା ଉଡେଇ ଦେଇଛନ୍ତି। ଆଉ ମୋ ଭଳିଆ କିଛିଟା ବ୍ଲଗର ଅଛନ୍ତି ଯୋଉମାନେ ହାତ ଗୋଡ ଛାଟିଲେ ବି ଭୁବନେଶ୍ୱର କିଶୋର ଭାଇନାଙ୍କର ଢାବା ପର୍ଯ୍ୟନ୍ତ ବି ପହଞ୍ଚି ପାରିବେନି। ତ ଆମ ଭଳିଆ ଲୋକମାନେ କରିବେ କଣ? ସବୁ ଫୁଡ୍ ବ୍ଲଗର ମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ, ଓଡ଼ିଶାର ଯେକୌଣସି ଜାଗାକୁ ଯାଉଛନ୍ତି, କୌଣସି ବି ସ୍ପେଶିଆଲ ଜିନିଷ ଖାଉଛନ୍ତି, ଦୟାକରି ସେ ଜିନିଷଟା ଯିଏ ବି ବନାଉଛି ତାକୁ ଟିକେ ରେସିପିଟା ମାଗିକି ତାକୁ ବି ନିଜର ବ୍ଲଗରେ ଅପଲୋଡ କରନ୍ତୁ। କାରଣ ମୋ ଭଳିଆ ଏମିତି ବହୁତ ହାଉସ ୱାଇଫ୍ ଅଛନ୍ତି ଯୋଉମାନେ ଘରୁ ଗୋଡ ଗାଡ଼ିକି ପାଖ ମାର୍କେଟକୁ ଯାଇପାରୁନାହାନ୍ତି। ଭୁବନେଶ୍ୱର କିଶୋର ଭାଇନାଙ୍କର ଢାବା ପର୍ଯ୍ୟନ୍ତ ପହଞ୍ଚିବା ବି ସ୍ୱପ୍ନ ତାଙ୍କ ପାଇଁ। ଦିସ୍ ଇଜ୍ ଏ ହମ୍ବଲ ରିକ୍ୱେଷ୍ଟ, ପ୍ଲିଜ୍। ଏନିୱେଜ୍, କିଶୋର ଭାଇନାଙ୍କର ମଟନର ରେସିପି ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ମୁଁ ପାଇଛି, ତ ଆଜି ଆମେ ଟ୍ରାଏ କରିବା କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ। ଓଭିୟସ୍ଲି ଘରେ ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ମୁଁ ନିଜେ ବି ଜାଣିନି ଯେ କେମିତି ଲାଗିବ। ନୌଟଙ୍କି କରିବାନି, ଚାଲ ଷ୍ଟାର୍ଟ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ କିଶୋର ଭାଇନାଙ୍କ ଢାବାରେ ଯୋଉ ମଟନ ଝୋଳ ହୁଏ ସେଇଟା କାଠ ନିଆଁରେ ହୁଏ, ଚୁଲିରେ ହୁଏ, ଯୋଉଟା ଅବଭିୟସ୍ଲି ମୋ ପାଖରେ ତ ନାହିଁ ଆଉ ପସିବଲ ବି ନୁହଁ, ତେଣୁ ମୁଁ ତ ଗ୍ୟାସରେ ବନେଇବି। ଆଉ ଆଜି ଆମେ ମଟନକୁ ପ୍ରେସର କୁକରରେ ନୁହଁ କଡ଼େଇରେ ବନେଇବା, କାରଣ କିଶୋର ଭାଇନାଙ୍କ ଢାବାରେ ପ୍ରେସର କୁକରରେ ୟୁଜ୍ ହୁଏନି। ଆଉ କ'ଣ କ'ଣ ହୁଏ କ'ଣ ନ ହୁଏ ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓ ସହିତ କନେକ୍ଟେଡ୍ ରୁହନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପିଆଜକୁ ବଢିଆସେ କାଟିନବା। କିଶୋର ଭାଇନା କିଲେ ମଟନରେ 250 ଗ୍ରାମ ପିଆଜ ପକାନ୍ତି, ତ ଆମ ଘରକୁ ଆସିଛି 750 ମଟନ, ମୁଁ ଭାବୁଛି 3 ପିଆଜ ସଫିସିଏଣ୍ଟ, ଚାଲ କାଟିବା। ଲାଗୁଛି ଏତିକି ପିଆଜ ସଫିସିଏଣ୍ଟ, ଗୋଟେ ପିଆଜ ବଳିଗଲା। କଡ଼େଇ ଗରମ ହେଇଗଲା, ଏବେ ଏଥିରେ ଆମେ ସୋରିଷ ତେଲ ପକେଇବା। ତ ଭାଇନା ୟୁଜ୍ କରନ୍ତି ପେଡ଼ା ସୋରିଷ ତେଲ, ମାର୍କେଟରୁ ସୋରିଷ ତେଲ ନୁହଁ। ଏଇ କଥାଟା ଭାଇନା ନିଜେ ସେ ନ୍ୟୁଜ୍ ମିଡିଆରେ ଜଣେଇଛନ୍ତି ଯେ ସେ ପେଡ଼ା ସୋରିଷ ତେଲ ୟୁଜ୍ କରନ୍ତି, କିନ୍ତୁ ମୋ ପାଖରେ ତ ପେଡ଼ା ସୋରିଷ ତେଲ ନାହିଁ, ମୁଁ ସେଇ ଡବଲ ହରିଣ ସୋରିଷ ତେଲ ପକେଇଦେଇଛି ଆଉ। ମଟନରେ ଆଳୁ ନ ପଡ଼ିଲେ ମୁଁ କ'ଣ ଖାଇବି? କାରଣ ମୁଁ ତ ମଟନ ଖାଏନି, ଆମ ଘରକୁ ଆସିଛି ନୂଆ ଆଳୁ, ନୂଆ ଆଳୁର ଟିକେ ଚୋପା ଛଡେଇକି ତାକୁ ବି ରେଡି କରିଦବା। ତେଲ ହେଇଗଲା ଗରମ, ଭାଇନା ତେଲ ଗରମ ହେଇଗଲା ପରେ ଫାର୍ଷ୍ଟ ଗୋଟା ମସଲା ପକାନ୍ତି। ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଆଉ ତାପରେ ପିଆଜ। ପିଆଜ ଆମର ଏବେ ହାଉଲେ ହାଉଲେ ଫ୍ରାଏ ହବ, ପିଆଜକୁ ଫ୍ରାଏ ହବା ପାଇଁ ଛାଡ଼ିଦବା, ଚାଲ ଆମେ ମସଲା ବନେଇବା। ମସଲା ବି ଏମିତି ସେମିତି ନୁହଁ, ଭାଇନାଙ୍କର ସ୍ପେଶାଲ ମସଲା। ତା ରସୁଣ, ଜିରା ଗୋଟେ ଚାମଚ ନାଇଁ 1.5 ଚାମଚ ପକେଇଦବା, ଧନିଆ ଗୋଟେ ଚାମଚ, ଟିକେ ପାଣି ଦେଇକି ୟାକୁ ବଢିଆସେ ଗ୍ରାଇଣ୍ଡ କରିଦେବା। ଭାଇନାଙ୍କ ସ୍ପେଶାଲ ମସଲା ହେଲା, ତାଙ୍କ ମଟନରେ ମିଟ୍ ମସଲା ପଡ଼େନି, ବାହାରର କୌଣସି ମସଲା ପଡ଼େନି, ଯାହା ପଡ଼େ ଘର ତିଆରି ପଡ଼େ, ଆଉ ସେଇଟା ବି ସେ କହିଛନ୍ତି ଯେ ସେ ଶିଳବଟା ମସଲା ପକାନ୍ତି। ଢାବାରେ କ'ଣ ପକାନ୍ତି ମୁଁ କହିପାରିବିନି, ଯେଉଁଟା ସେ ନ୍ୟୁଜ୍ ଚ୍ୟାନେଲରେ କହିଛନ୍ତି ସେଇଟା ସେୟାର କରୁଛି। ଆମେମାନେ ସମସ୍ତେ ଜାଣୁଛୁ ଯେ ଶିଳବଟା ମସଲାର ବାସ୍ନା ଅଲଗା, ତା'ର ଟେଷ୍ଟ ଅଲଗା, ଯେଉଁଟା ଗ୍ରାଇଣ୍ଡର ମସଲାରେ ତ କେବେ ବି ମିଳିବନି, କେବେ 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 ବି ମିଳିବନି। ଭାଇନା କହିଛନ୍ତି ଭାଇନା ଶୁଖିଲା ଲଙ୍କା ବିଲକୁଲ ବି ୟୁଜ୍ କରନ୍ତି, ଭାଇନା ଆମର ଲଙ୍କା ଗୁଣ୍ଡ ୟୁଜ୍ କରନ୍ତିନି। ଭାଇନାଙ୍କ ମଟନ ଝୋଳରେ କଞ୍ଚା ଲଙ୍କା ପଡ଼େ ଆଉ ଗୋଲମରିଚ ଗୁଣ୍ଡ ପଡ଼େ, ତ ଆମେ ବି ଠିକ ସେଇଭଳିଆ ହିଁ ବନେଇବା। ସାବାସ, ମୋ ପାଖରେ ଏଇ ଗୋଟିକ ଟମାଟର ଅଛି, ଆପଣଙ୍କ ପାଖରେ ଯଦି ଟିକେ ବଡ଼ ଟମାଟର ଅଛି ତାହେଲେ ନିଶ୍ଚିତ ପକେଇବେ। ମୋ ପାଖରେ ଯେହେତୁ ଏଇ ଗୋଟିକ ଅଛି, ଏକ ଐରବଳା ବିଶି କେଶନ, ୟାକୁ କାଟିଦେବା ଆଉ ପକେଇଦେବା। ଟମାଟର ସହିତ ଆମକୁ କିଛିଟା କଞ୍ଚା ଲଙ୍କା ବି ଦରକାର, ତ ପିଆଜ ଆମର ବଢ଼ିଆସେ ଫ୍ରାଏ ହେଇଗଲାଣି, ଏଥିରେ ଆମେ କଞ୍ଚା ଲଙ୍କା ଆଉ ଟମାଟର ପକେଇଦେଲେ ୟାକୁ ବି ଟିକେ ଆମେ ଫ୍ରାଏ କରିଦେବା। ୟାପରେ ପଡ଼ିବ ଆମର ସ୍ପେଶାଲ ମସଲା, ଅଦା ରସୁଣ ଜିରା ଧନିଆ, ମସଲାକୁ ଟିକେ ବଢ଼ିଆସେ ଫ୍ରାଏ କରିବା। ସମସ୍ତେ ତ ମଟନ କରନ୍ତୁ, ଚିକେନ କରନ୍ତୁ, ଆଜିକାଲି ମ୍ୟାରିନେଟ୍ ସମସ୍ତେ ବହୁତ କିଛି କରୁଛନ୍ତି, କିନ୍ତୁ କିଶୋର ଭାଇନା ତାଙ୍କ ମଟନ ଓନ୍ଲି ହଳଦୀରେ ଗୋଳିକି ରଖିଥାନ୍ତି, ମାନେ ଓନ୍ଲି ହଳଦୀ ଟିକେ ପଡ଼ିବ ଆଉ ମ୍ୟାରିନେଟ୍ ହେଇକି ଥିବ। ମସଲା ଯେତେ ବଢ଼ିଆସେ କଷା ହେବ ମଟନର ସ୍ୱାଦ ସେତିକି ବଢ଼ିଆ ଆସିବ। ଭାଇନା କିମ୍ବା ମୁଁ କହୁନି, ଏଟା ତ ଦୁନିଆ ସାରା ସମସ୍ତେ କୁହନ୍ତି, ମସଲା ଯେପର୍ଯ୍ୟନ୍ତ ଯାଏ କଷା ହେଉଛି କିଛିଟା ଜରୁରୀକାଳୀନ କଥା ମୁଁ କହିବାକୁ ଚାହୁଁଛି। ଭାଇନା ଯେତେବେଳେ ଆସିଥିଲେ ନ୍ୟୁଜ୍କୁ ସେଠି ସେ ଜଣେଇଛନ୍ତି ଯେ ସେ ଶୁଖିଲା ଲଙ୍କା ବିଲକୁଲ ୟୁଜ୍ କରନ୍ତିନି, ଲଙ୍କା ପାଉଡ଼ର ୟୁଜ୍ କରନ୍ତିନି,
କିନ୍ତୁ ମୁଁ ଗୋଟେ ଦେଖିଲି ଗୋଟେ ଭିଡ଼ିଓରେ ଯେଉଁଠିକି ଜଣେ ବ୍ଲଗର କିଶୋର ଭାଇନାଙ୍କର ହୋଟେଲକୁ ଯାଇକି ସେଠି ରିଭ୍ୟୁ କରୁଛନ୍ତି, ସିଏ କିନ୍ତୁ ଦେଖେଇଛନ୍ତି ଯେ ଶୁଖିଲା ଲଙ୍କାର ଟେଷ୍ଟ ଗୋଟେ ଜାଗାରେ ଥିଲା। ସୋ ଆଇ ଡୋଣ୍ଟ ନୋ ଯେ ଆକ୍ଚୁଆଲ ପ୍ରକୃତ ରେସିପିଟା କ'ଣ ଭାଇନାଙ୍କର, କିନ୍ତୁ ଭାଇନା ଯେଉଁ ରେସିପିଟା ନ୍ୟୁଜ୍ ଚ୍ୟାନେଲକୁ ଦେଖିଛନ୍ତି ମୁଁ ସେଇ ରେସିପିଟା ହିଁ ଟ୍ରାଏ କରୁଛି। ଦୟାକରି କେହି ବି କନଫ୍ୟୁଜ୍ ହେବେନି, କେହି ବି କହିବେନି ଯେ ନାଇଁ ଆମେ ଯାଇଥିଲୁ ଆମେ ତ ଦେଖିଛୁ ସେଠି ତ ଶୁଖିଲା ଲଙ୍କା ପଡ଼େ ସେଠି ତ ମିଟ୍ ମସଲା ପଡ଼େ। ତେଣୁ ତାଙ୍କୁ ମୁଁ କହିବି ପ୍ଲିଜ୍ ଆପଣ ଥରେ ନ୍ୟୁଜ୍ ଚ୍ୟାନେଲରେ ସେଇ ବ୍ଲଗ୍ଟା ଦେଖନ୍ତୁ ଯେଉଁଠି ଭାଇନା ନିଜେ ରୋଷେଇ କରିକି ଘରେ ଜଣଙ୍କୁ ଦେଖେଇଛନ୍ତି ଯେ କେମିତି ସେ ରୋଷେଇ କରନ୍ତି, କାରଣ ସେଇଟାକୁ ଆଖି ଆଗରେ ରଖିକି ମୁଁ ଆଜିର ରୋଷେଇଟା କରୁଛି। ଟିକିଏ ପାଣି ଦେଇକି ଆଉ ଟିକିଏ କଷିଦେବା। ତ ଏବେ ଆମର ମସଲାରେ ପକେଇବା ମଟନ। ମଟନରେ ଏବେ ସ୍ୱାଦ ଅନୁଯାୟୀ ଟିକିଏ ଲୁଣ ପକେଇବା, ଅଳ୍ପ ଚିନି ପଡ଼ିବ। ଭାଇନା ନିଜେ କହିଛନ୍ତି ଯେ ଭାଇନା ମଟନକୁ କଷିଲା ଟାଇମ୍ରେ ଚିନି ପକାନ୍ତି, ବିକଜ୍ ତାଙ୍କ ହିସାବରେ ଚିନିଟା କେବଳ ସ୍ୱାଦ ପାଇଁ ପକାଯାଏ, କିନ୍ତୁ ଆମେ ସମସ୍ତେ ତ ଚିନିକୁ ଟିକିଏ ତେଲରେ ପକାନ୍ତି କଲର୍ ଭଲ ଆସିବ ବୋଲି, କିନ୍ତୁ ଭାଇନାଙ୍କ କହିବା ହିସାବରେ କି ଚିନିକୁ ମଟନ କଷିଲା ବେଳକୁ ପକେଇ ଦିଅନ୍ତୁ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆଉ ଭାଇନା ନିଜେ ବି କହିଛନ୍ତି ଯଦି ଆପଣ ଘରେ ରୋଷେଇ କରୁଛନ୍ତି ଆପଣଙ୍କୁ କଲର୍ର ଆବଶ୍ୟକତା ନାହିଁ, ଆପଣ କେବଳ ଟେଷ୍ଟ ବିଷୟରେ ଚିନ୍ତା କରନ୍ତୁ ଆଉ ଚିନିକୁ ମଟନ କଷିଲା ବେଳକୁ ହିଁ ପକାନ୍ତୁ। ଆମେ ୟାକୁ ବଢ଼ିଆ ଭାବରେ ଏବେ କଷିଦେବା। ଏବେ କଷିବା ସାର୍ ଆମର ଅନେଇକି ବସିଛନ୍ତି, କେତେବେଳେ ହବ କିଶୋର ଭାଇନାଙ୍କ ଷ୍ଟାଇଲର ମଟନ ଖାଇ ପିଇକି ଡେଇଁବି ନାଇଁ ଘୁଙ୍ଗୁଡ଼ିଟେ ମାରିବି। ତୁ କ'ଣ କରିବୁ, ତୁ ଖାଇବୁ ଚିକେନ? ବାସ୍ ବାସ୍ ବଢିଆ ଦେଖାଯାଉଛି, ମସ୍ତ ବାସ୍ନା ଆସୁଛି। ଟାଇମ୍ ଆସିଯାଇଛି, ଏଥିରେ ଆମେ ପକେଇବା ଗୋଲମରିଚ ଗୁଣ୍ଡ। ଏଠି ମୁଁ ଗୋଲମରିଚ ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ଦୁଇଟା ଯାକ କରିକି ନେଇଛି, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ୟାକୁ ଆମେ ଏଥିରେ ପକେଇଦେବା। ଖାଇବାରେ ଗୋଲମରିଚ ଆଡ୍ କରନ୍ତୁ, ଟେଷ୍ଟ ବି ଭଲ ହେଲ୍ଥ ବି ଭଲ। ତ ୟାକୁ ଆମେ ଟିକେ ଜଷ୍ଟ ଏମିତି ଘୋଡ଼େଇଦେବା, ଏମିତିଆ ଘୋଡ଼ଣୀ ଚୁଜ୍ କରିବେ ଯାହାଦ୍ୱାରା ଭିତରୁ ଯେଉଁ ଗ୍ୟାସ୍ଟା ଅଛି ସେଇଟା ବାହାରକୁ ବାହାରିବନି, ମଟନର ଯେଉଁ ଅରମା ଅଛି ଯେଉଁ ସ୍ମେଲ୍ ଅଛି ସେଇଟା ଗ୍ୟାସ୍ରେ ବାହାରକୁ ନ ବାହାରିବା ଦରକାର। ଭାଇନା ତାଙ୍କର ଘୋଡ଼େଇବାର ଏଇ ଷ୍ଟାଇଲଟାକୁ କୁହନ୍ତି ଟିକେ ମଟନଟାକୁ ଦମ୍ ନେବା ପାଇଁ ଛାଡ଼ିଦେବା, ବୋଧେ ଯେମିତି ଦମ୍ ବିରିୟାନିରେ ଦମ୍ ନିଅନ୍ତି ମେ ବି ସେଇ ଷ୍ଟାଇଲର ସେଇ କଥାଟାକୁ ଆଖି ଆଗରେ ରଖି ସେଇ କଥାଟା କହିଛନ୍ତି। ଭାଇନାଙ୍କର ମଟନ ଷ୍ଟାଇଲରେ ଆପଣଙ୍କ ପାଖରେ କିଛି ଥାଉ ନଥାଉ କିନ୍ତୁ ପେସେନ୍ସ ତ ବହୁତ ଜରୁରୀ, କାରଣ ଆପଣଙ୍କୁ ଏଇ ଗୋଟିଏ ଜାଗାରେ ଠିଆ ହେଇକି ଅପେକ୍ଷା କରି କରି ପୁରା ସମୟ ନେଇକି ପୁରା ଧୈର୍ଯ୍ୟର ସହିତ ଏଇ ମଟନଟାକୁ ବନେଇବାକୁ ପଡ଼ିବ। ଆଇ ହୋପ୍ ଟେଷ୍ଟ ବି ସେତିକି ଭଲ ଥାଉ। ବାପରେ ଏଇଠୁ ତ ହାୱା ବାହାରି ଯାଉଛି, କ'ଣ ହବ ମୋ ମଟନ ବାହାରୁ, ଆଉ ପୁଣି ଟିକେ ଟିକେ ନ ବାହାରିଲେ ତ ଏଇଟା ପ୍ରେସର୍ କୁକର୍ ସହିତ ସମୟ ନେଇଯିବ। ଏବେ ଆମେ ୟାକୁ ଦେଖିଦେବା, ତ ମଟନ ଆମର ବଢ଼ିଆ ସେ ପୁରା କଷା ହେଇସାରିଛି। କଲର୍ ବି ବହୁତ ବଢ଼ିଆ ଆଉ ବାସ୍ନା ବି ମସ୍ତ ଆସୁଛି। ମଟନରେ ପଡ଼ିବ ଡାଲଚିନି ଗୁଣ୍ଡ, ଆଉ ଡାଲଚିନି ଗୁଣ୍ଡ ବି ମୁଁ ପୁରା ଘରେ ଗ୍ରାଇଣ୍ଡ କରିକି ଡାଲଚିନି ଗୁଣ୍ଡ ପକାଉଛି, ମାର୍କେଟର ଡାଲଚିନି ଗୁଣ୍ଡ ନୁହଁ, ନର୍ମାଲ ଡାଲଚିନି କିଣିକି ଆଣିକି ତାକୁ ଗ୍ରାଇଣ୍ଡ କରିକି ପକେଇବେ। କିଶୋର ଭାଇନା ଏଇଟା ସ୍ପେସିଆଲି କହିଛନ୍ତି, କାରଣ ବହୁତ ସାରା ପ୍ୟାକେଟ୍ ଗୁଣ୍ଡ ବି ବିକ୍ରି ହେଉଛି, କିଶୋର ଭାଇନା ସେ ସବୁ ଜିନିଷ ଗୁଡ଼ାକୁ ଆଭଏଡ଼ କରିବାକୁ କହିଛନ୍ତି, ଆଉ କହିଛନ୍ତି ପିଓର ଡାଲଚିନି ଗୁଣ୍ଡ ପକାନ୍ତୁ। ଏଠି ମୁଁ ଡାଲଚିନିକୁ ପୁରା ଗୁଣ୍ଡ କରିକି ନେଇଛି, ଦେଖିପାରୁଥିବେ କିଛିଟା ଖଦଡ଼ା ଖଦଡ଼ା ବି ଅଛି। ତ ଏବେ ଏଥିରେ ଆମର ଡାଲଚିନି ଗୁଣ୍ଡ ପଡ଼ିଲା, ଆଉ ୟାକୁ ଆମେ ବଢ଼ିଆ ସେ ଆଉ ଟିକେ ଗୋଳେଇଦେବା। ଏବେ ଏଥିରେ ଆମେ ପାଣି ପକେଇବା। ମାମାଟା କାଲି ବାରମ୍ବାର ଆସୁଛି ରୋଷେଇ ଘରକୁ, ମଟନ କେତେବେଳେ ହବ ମାମା ଖାଇବ, ତୁ ଖାଇବୁ? ଏଠି ମୁଁ ପାଣି ପକେଇଦେଲି, ଆଉ ୟାକୁ ଆମେ ଏବେ ଘୋଡ଼େଇଦେବା। ୟାକୁ ଏଥିରେ ଘୋଡ଼େଇ ହବନି, ଛୋଟ ହେଇଯାଉଛି। ଫାଇନାଲି ଆମେ ଏଇଥିରେ ଘୋଡ଼େଇଦେବା। କେତେ ଟାଇମ୍ ହେଇଥିବ, କେତେ ଟାଇମ୍? ଟାଇମ୍ ହେଇଗଲାଣି 2:05। ଆମେ ସମସ୍ତେ ପୁରୀ ଆଉ ଘୁଗୁନି ଖାଇଦେଇଛୁ, ତ କାହାକୁ ବି ଭୋକ ନାହିଁ ନା? ଭୋକ ଲାଗିଲାଣି ମଟନ ନା ଶୁଣିକି? ତ ମୁଁ ଲାଗୁଛି ଅଧ ଘଣ୍ଟାରେ ହେଇଯିବ, କାରଣ ମୁଁ କଡ଼େଇରେ ବନଉଛି ନା, ପ୍ରେସର କୁକରରେ ବନଉନି। ଅଧ ଘଣ୍ଟାରେ ହେଇଯିବ ତ? ଅଧ ଘଣ୍ଟାରେ ରେଡି ହେଉଛି ନା ନାହିଁ, କାରଣ ମଟନଟା ଟିକେ ସିଝିବା ପାଇଁ ଟାଇମ୍ ଟେକିଂ, ସେଥିପାଇଁ ପ୍ରେସର କୁକରରେ ବନାଯାଏ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଖାଲି କଡ଼େଇରେ ବନଉଛି। ମଟନ ଆମର କ'ଣ ଅଧା ସିଝିଗଲାଣି, 50%। ସାର୍ଙ୍କ ହିସାବରେ ଅଧା ସିଝିଗଲାଣି, ମୋ ହିସାବରେ ତ 10% ସିଝିଛି। ସାର୍ କହୁଛନ୍ତି 50% ସିଝିଲାଣି।
तो एबे आमे एदरे आलू आमर पके दबा। आलू को मु छाणी की ऑलरेडी रखी थी आ या को आउ थरे घोड़े दे की छाड़ दबा भल रे सिझी जाओ। ता बाजीला न सरीला आउ केते टाइम लागिबो मटन हबा को देखिया हे गला बेले तो देखा हो जी ना ऑलमोस्ट फट जाउ छी आउ टिकिया जस्ट पानी एथरे पकेई दबा। नॉर्मल घरे मटन चिकन बनेले आमे कोन पकांदे धनिया पत्र किंतु किशोर भाई मटन रे पड़े कस्तूरी मेथी तो आज आमे पकेबा कस्तूरी मेथी मते टिके धनिया पत्र पड़ले भल लगे तो मु भाबुचे टिके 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 धनिया पत्र पके देबे टिके पके देबे आ आपन स्किप करबे आ एथरे हमर पड़िला कस्तूरी मेथी आ लास्ट अल्प टिके डालचीनी आ याकू आमे बढ़िया से टिके गळे दबा। लास्ट रे एथरे मो फेवरेट टिके धनिया पत्र एटा आप चाहिए स्किप करेंगे मुझे मो निज हिसाब से पकईदेजी ए सार आम मटन को हल्के हल्के काढ़े खाली आलु आज चूड़ा गोटे स्पेशल नली या मुझे नली नली खाइबी नली ढाबारे टिके कलर कलर देखा जाए नालिया नालिया देखा जाए बिना कलर रे हेइची आ आजर मटन टा टेस्ट टा कोन सडा सार जणे दे आ मोर इधर सब मटन जेबो सारंग पाकु सार मटन सब काडी किनो बढ़िया हे जे एमिति हबा दरकार सत्र बोल हे परफेक्ट हे ना वीडियो पे कहू जा वीडियो वीडियो को खातिर करे ट्रू रिव्यू दिया हो जे नहीं बढ़िया हे जे बोल हे सत्र बोल हे किछि मीट मसाला फसला किछि पड़नी सत्र बोल हे जे एमिति हबा कथा चलो मत जल्दी दियो मोर नहीं जो जल्दी मटन मुँह खाइबी मोर मोर है आलू ये ही पड़गला तो मोर है आलू चर्बी झोल आस नली एबे मुँह टेस्ट कर दिए ये मसला झोलटा पड़ला भात जो कलर टा चेंज हुए ना यहीटा तो पूरा बल्ले बल्ले लगे पूरा सावा सावा बल्ले बल्ले वाओ बहुत बढ़िया है सांग माने आपण माने निश्चित तो भाव ट्राई करिया दरकार तो भी परफेक्ट सिझि दिबो ना बढ़िया लागु दिबो ना बेसी बिली गलो भल लागो ओह गजब लागु जे आतिरे खाइ दे पर कथा बा बाय जीरो मटन बहुत ही बढ़िया थिला झोलोटा पे टिके पतला थिला सब बेले मु टिके मसालेदार बने दे से पे टेस्ट सते भल लागेनी आज मटन खाइके पूरा मजा आसीगला सब जमी मटन चिकेन खाई सारापर टे पेटा बहुत भारी भारी लगे आज सेमती भी किसी भी लगुनि आज वीडियो भी मुझे पाखापाखि गोटे दिन पर बनाऊँ कारण का देह बहुत खराब हो जाता बहुत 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 खराब हो जाता तो चलो आज वीडियोटा केमती लगे मत निश्चित जनइबी देखा हो आ गए वीडियो बाय लाइक आ सब्सक्राइब करने को बिलकुल भूलिए।